ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ପରିମିତିରେ ଥିବା ଅନୁଶୀଳନୀ 5Cର 16 ନମ୍ବର ଓ 17 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ତାର ସମାଧାନ ଶିଖିବା। ପିଲାମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ଦୁଇଟି ପ୍ରଶ୍ନର ସମାଧାନ ସହଜରେ ବୁଝିପାରିବା। ଏଠାରେ 16 ନମ୍ବର ପ୍ରଶ୍ନଟି ଦେଇଛି। ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେମି, ଏହାର ବେଧ 2 ସେମି, ଭୂମିର ବହିବ୍ୟାସାର୍ଦ୍ଧ 8 ସେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠାରେ ପାଏର ମୂଲ୍ୟ 22/7। ତାହେଲେ ସମାଧାନଟି ବୁଝିବା। ଲୁହା ନଳର ଦୈର୍ଘ୍ୟ ଅର୍ଥାତ୍ ଫମ୍ପା ସିଲିଣ୍ଡର ଉଚ୍ଚତା h/ମାନ 84 ସେମି। ଲୁହା ନଳର ଅନ୍ତ ବ୍ୟାସାର୍ଦ୍ଧ ଓ ବହି ବ୍ୟାସାର୍ଦ୍ଧ ଯଥାକ୍ରମେ ଛୋଟ 8 ସେମି ଓ ବଡ଼ 8 ସେମି ହେଲେ ଲୁହା ନଳର ବେଧ t/ମାନ ବଡ଼ r ମାଇନସ୍ ସାନ r ଶେଷମାନ 2 ସେମି। ତେଣୁ ସେଇଥିରୁ ଆମେ ପାଇଲେ 8 ମାଇନସ୍ ସାନ r ଶେଷମାନ ହେଲା 2। ତାହେଲେ ସାନ r ହେଲା ଶେଷମାନ 6 ସେମି, ଯେହେତୁ ବଡ଼ r 8 ସେମି ଦେଇଛି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଶେଷମାନ 2π ଗୁଣନ ବଡ଼ r ମିଶାଣ ସାନ r ଗୁଣନ h ମିଶାଣ t। ମୂଲ୍ୟ ବସାଇବା 2 ଗୁଣନ 22/7 ଗୁଣନ 8 ମିଶାଣ 6 ଗୁଣନ 84 ମିଶାଣ 2 ବର୍ଗ ସେଣ୍ଟିମିଟର। ସରଳ କରି ପାଇଲେ 7568 ବର୍ଗ ସେଣ୍ଟିମିଟର। ଅତଏବ ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 7568 ବର୍ଗ ସେଣ୍ଟିମିଟର। ତେଣୁ ପିଲାମାନେ ଏହି ପ୍ରଶ୍ନଟିର ସମାଧାନ ଆମେ ଏହିପରି କରିବା, ଅଭ୍ୟାସ କଲେ ମନେ ରହିବ। ଏଠାରେ 17 ନମ୍ବର ପ୍ରଶ୍ନଟି ଦେଇଛି। ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର ଏବଂ ଲୁହାର ପ୍ରସ୍ଥ 4 ସେଣ୍ଟିମିଟର, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବହି ବ୍ୟାସାର୍ଦ୍ଧ ଓ ଅନ୍ତ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର, ଯେଉଁଠାରେ ପାଏର ମୂଲ୍ୟ 22/7। ତେଣୁ ଏଠାରେ ଲୁହା ନଳର ଦୈର୍ଘ୍ୟ ଅର୍ଥାତ୍ ଫମ୍ପା ସିଲିଣ୍ଡର ଉଚ୍ଚତା ଶେଷମାନ 100 ସେଣ୍ଟିମିଟର, ପ୍ରସ୍ଥ ଅର୍ଥାତ୍ ଲୁହା ନଳର ବେଧ ସମାନ 4 ସେଣ୍ଟିମିଟର, ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଶେଷମାନ 2π ଗୁଣନ ବଡ଼ r ମିଶାଣ ସାନ r ଗୁଣନ h ପ୍ଲସ୍ t। ଏଠାରେ ମୂଲ୍ୟ ବସାଇବା 2 ଗୁଣନ 22/7 ଗୁଣନ ବଡ଼ r ମିଶାଣ ସାନ r ଗୁଣନ h ମିଶାଣ t 100 ମିଶାଣ 4 ଶେଷମାନ 9152। ସେଇଥିରୁ ସରଳ କରି ପାଇଲେ ବଡ଼ r ମିଶାଣ ସାନ r ଶେଷମାନ 14, ଯାହାକୁ ଆମେ ସମୀକରଣ ପ୍ରଥମ ଭାବରେ ନେଇଛନ୍ତି, କିନ୍ତୁ ବେଧ t ସମାନ ଦେଇଛି 4। ତେଣୁ ବଡ଼ r ମାଇନସ୍ ସାନ r ଶେଷମାନ 4, ଯାହାକୁ ଆମେ ସମୀକରଣ 2 ଭାବରେ ନେଇଛନ୍ତି। ତେଣୁ ଏହି ପ୍ରଥମ ଓ ଦ୍ୱିତୀୟରୁ ଆମେ ପାଇଲେ ଦୁଇଟିକୁ ଯୋଗ କରି 2 ବଡ଼ r ଶେଷମାନ 18। ତେଣୁ ବଡ଼ r ହେଲା 9 ସେମି, ବଡ଼ r ଇକ୍ୱାଲ୍ ଟୁ 9। ତେବେ ସାନ r ଶେଷମାନ 9 ମାଇନସ୍ 4 5 ସେମି। ଅତଏବ ଲୁହା ନଳର ଅନ୍ତ ବ୍ୟାସାର୍ଦ୍ଧ ଓ ବହି ବ୍ୟାସାର୍ଦ୍ଧ ଯଥାକ୍ରମେ 5 ସେମି ଓ 9 ସେମି। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ରହୁଛି।